नमस्कार अर्गस बिग ब्रेकिंग को आपन को स्वागत करछी मु दुर्गा आशीष पंडित पुआ मांकड़ मारिले दोष नाही एकथा आमे इतिफाई कहूछु मु अनुरोध करबी मोर सहयोगी को प्रथमे दृश्य देखया पई किछि विजुअल देखेबे ए विजुअल आसुची अनुगुल रु अनुगुल शहर रु आ एठी बर्थडे सेलिब्रेट होउची जे बर्थडे सेलिब्रेट करुछंती कोविड कटकणा भितरे कोरोना कटकणा भितरे जे बर्थडे सेलिब्रेट करुछंती से हेउछंती उपवाचस्पति रजनीकांत सिंह को पुओ अनुराव सिंह अनुराव सिंह कर ये हेउछि दृश्य आपण देखंतु कोभली भाबे बर्थडे सेलिब्रेट होउछि ये हेउछि से दृश्य टिके भलो कि देखंतु काहार मुहरे भी मास्क नाही सोशल डिस्टेंसिंग कथा आपण निजे देखि पारिबे स्क्रीन ने आपण को मोबाइल स्क्रीन ने केही भी सामाजिक दूरता रक्षा करि नाहंती केक काटिचंती केक खुआउचंती कहा मुहरे मास्क नाही आ जहांकर बर्थडे सेलिब्रेट होउची सीए हेउचंती अनुराव सिंह अनुराव सिंह हेउचंती उपवाचस्पति रजनीकांत सिंह को पुआ रजनीकांत सिंह हेउचंती अनुगुल बीजेडी विधायक चारि चारि थरर विधायक सीए मंत्री भी थिले एबे उपवाचस्पति अछंती रजनीकांत सिंह को बापा आदित्य सिंह भी राजनीति रे थिले एवं मंत्री भी थिले ये हेउचंती अनुराव सिंह जिए कि कोविड कटकणा को मानि नहंती अनुगुल रो एक पड़िया रे निजो बर्थडे सेलिब्रेट करिछंती संग साथी मान को नेइछंती गाइडलाइन जहां कहउछि मैरिज प्रोसेशन ने 50 जन शामिल हे परिबे एवं क्रिमेशन ने जतेबले शवदाह जीव सेथिरे 20 जन शामिल हे परिबे किंतु बर्थडे पई अनुराव सिंह को अनुमति देला किए ये सबठू बड़ प्रश्न जे तांकू अनुमति देला किए ना जेहेतु सीए शासक दल स्थानीय विधायक पुओ एवं जेहेतु सीए उपवाचस्पति पुओ तो तांको पाई अनुमति दरकार नहीं सीए तांको पाखरे कोविड गाइडलाइन लागू हेबो नहीं सीए कौन आईन थारू उपरे जदि ए दृश्य केबेकार से संपर्क तो आम रिपोर्टर विशेष तथ्य देबे सविशेष तथ्य देबे किंतु बड़ कथा हेउची जे कोविड गाइडलाइन को भांगी छंती अनुराव सिंह जिए कि हेउछंती उपवाचस्पति को पुओ आपण दृश्य रे देखुथिबे बर्थडे केक कटा हेउची सेलिब्रेशन हेउची एठी बहु जण समागम हेची एठी मिनिमम 20 रु 30 जणकर समागम हेउची जहां दृश्य कहउची किंतु सीए किभली ये सेलिब्रेट कले बर्थडे किभली पालन कले ये बड़ प्रश्न आसूची ना मंत्री विधायक एम पुओ मानी छूट रही कारण आगु एमती घटना आसला झारसुगुड़े जोटी नवदास झी दीपाली दास भी गोटे सरकारी कन्फरेन्स हल्ले जबरदस्ती पशी कार्यक्रम करते एगेन्स्ट एफआईआर है कि एपर्तंत आक्शन है ना कि जो घटना ये रजनीकांत सिंह को पुओ अनुराव सिंह सीए बर्तमान आसी बद घर को आसुंच कारण सीए कोविड गाइडलाइन को मानि ना कारण तांको बापांको पाखरे क्षमता रही से आईन को मानि नाहंती कि ये कौन उदाहरण दौची ये कौन मेसेज दौची गोटे साधारण लोक जितेबले कोविड गाइडलाइन मानु नाही तापरे कार्यानुष्ठान होची ता अगेंस्ट एक्शन होची से फाइन दौची तो एठी उपवाचस्पति पुओंक विरोध में एक्शन हम कि सीधासलख जी मो सहित जोड़ी आम अनुगुल प्रतिनिधि तपन दास तपन आपको स्वागत करुच्छी तपन ये दृश्य केबेकार ये बर्थडे सेलिब्रेट कौटी हो तपन देखंतु दुर्गाशीष निश्चित पक्षे ये जो दृश्यटी आम देखु जहाँ कह आम पाखे जहाँ सोर्स इनफर्मेसन रही पखापाखि दिन रु दुई दिन तलर यही घटनाटी घटी और अनुगुल सहरर एक निर्दिष्ट खेल पड़िया घटनाटी घटी विलंबित सन्धार ये घटनाटी घटी अनुराग सिंह जी रही सी बर्तमान जहाँ आप सूचना दौले उपवाचस्पति पुओ स्वर्गीय अदित्य नाती हे तेब मूल कथा है यो जो कार्यक्रम हो एटा होचो अनुराग सिंह बर्थडे सेलिब्रेशन रो ये विजुअल आम जहाँ देखुं स्क्रीन रे एवं एथिरे पाखापाखि 20 रु 30 पाखापाखि मेंबर अछंती लोक माने अछंती बा युवक माने अछंती आ गोटे गुरुत्वपूर्ण कथा हला जो अनुराग सिंह रही से बीजेडी जो राजनीति रही अनुगुल जेहेतु उपवाचस्पति पद जिते रे रजनीकांत सिंह परवर्त समय अन्यान्य राजनीतिक जो आक्टिविटीज रहे कार्यक्रम रहे अनुराग सिंह से
ପରିଚାଳନା କରନ୍ତି ଏବଂ ତାଙ୍କ ସହିତ ଯାହା ଦୃଶ୍ୟ ଦେଖୁଛନ୍ତି ଦୁର୍ଗାଶିଷ, ତାଙ୍କ ସହିତ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଅନୁଗୁଳ ବିଜେଡ଼ି ବ୍ଲକ, ଅନୁଗୁଳ ବ୍ଲକ ବିଜେଡ଼ି ସଭାପତି ମଧ୍ୟ ରହିଛନ୍ତି ସରୋଜ ସାହୁ, ଏବଂ ୟୁଥ ବିଜେଡ଼ିର ଯେ ଅନୁଗୁଳ ଆସେମ୍ବଲି ସେଗମେଣ୍ଟର ଯେଉଁ ତାଙ୍କର ବିଜେଡ଼ିର ୟୁଥ ସେଗମେଣ୍ଟ ଯେଉଁଟା ଅଛି ତାର ମଧ୍ୟ ପ୍ରେସିଡେଣ୍ଟ ରହିଛନ୍ତି, ପୂର୍ବତନ କାଉନସିଲର ମାନେ ରହିଛନ୍ତି। ଇଏ ତମାମ କେବଳ ଅନୁରାଗ ନୁହନ୍ତି, ଅନୁରାଗ ସହିତ ଏଇ ଯେଉଁ ଦଳୀୟ ଯେଉଁ ନେତୃମଣ୍ଡଳୀ ତାଙ୍କ ସହିତ ରହିଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ପୋର୍ଟଫୋଲିଓ ମଧ୍ୟ ହୋଲ୍ଡ କରୁଛନ୍ତି, ଏବଂ ଅନୁଗୁଳର ଯେଉଁ ରାଜନୀତି ବିଜେଡ଼ି ରାଜନୀତି ଭିତରେ ସେମାନଙ୍କର ଗୋଟେ ପ୍ରମୁଖ ଦବଦବା ମଧ୍ୟ ରହିଛି। ତେଣୁ ଏମାନେ ସମସ୍ତେ ମିଳିମିଶିକି ଅନୁରାଗ ସିଂ ତାଙ୍କ ନେତୃତ୍ୱରେ ଏଇ କଟକଣାକୁ ଉଲ୍ଲଂଘନ କରାଯାଇଛି, ଯାହାକି ନିଶ୍ଚିତ ପକ୍ଷେ ଅନୁଗୁଳରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ମଧ୍ୟ ଆସିଛି। ତେଣୁ ମୋଟାମୋଟି ଭାବେ କଥା ହେଲା ଅନୁରାଗ ସିଂଙ୍କୁ ଏଭଳି ଅନୁମତି ଦେଲା କିଏ, ଯେତେବେଳେ ଅନୁଗୁଳ ଜିଲ୍ଲାରେ ବ୍ୟାପକ ମାତ୍ରାରେ ବର୍ତ୍ତମାନ ବିଷୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କଟକଣା କଥା କୁହାଯାଉଛି, କିଭଳି ପ୍ରତିହତ କରାଯିବ କଥା କୁହାଯାଉଛି। ଗୋଟେ ସୂଚନା ଦେବି ଦୁର୍ଗାଶିଷ, ଗତ ଦିନେ ବୋଧେ ଗତକାଲି ଗୋଟେ ପ୍ରେସ୍ ନୋଟ୍ ଆମ ପାଖକୁ ଆସିଥିଲା, ବା 2 ଦିନ ତଳେ ଗୋଟେ ପ୍ରେସ୍ ନୋଟ୍ ଆସିଥିଲା, ଯେଉଁଥିରେ ରଜନୀକାନ୍ତ ସିଂ ଯିଏ ରହିଛନ୍ତି ଉପବାଚସ୍ପତି, ସିଏ କଲେକ୍ଟର ଏବଂ IDM ଏବଂ ତମାମ ଯେଉଁ ଅଧିକାରୀମାନଙ୍କର ଗୋଟେ ବ୍ରିଫିଂ କରିଥିଲେ କୋଭିଡ଼କୁ ନେଇକି, ଆଉ ସେ ପ୍ରେସ୍ ରିଲିଜ୍ ଆମ ପାଖକୁ ଆସିଥିଲା। ତ ଗୋଟେ ମୋର କହିବାର ଉଦ୍ଦେଶ୍ୟ ହେଲା, ଗୋଟେ ପଟେ ଯଦି ଏଭଳି ଏକ ପରିଚାଳନା କରାଯାଉଛି କୋଭିଡ଼ ପାଇଁ ଯେ ଆମେ ବୈଠକ କରୁଛନ୍ତି, କଟକଣା ଜାରି କରୁଛନ୍ତି, ଗୋଟେ ନିୟମ ଜଣଙ୍କ ପାଇଁ ଆଉ ଗୋଟେ ନିୟମ ଅନ୍ୟ ଜଣଙ୍କ ପାଇଁ, ଏହା କେବେ ବି ଗ୍ରହଣୀୟ ନୁହେଁ। ଆମେ ତମାମ ଦିନ ମୁଁ ଏଇ 2-4 ଦିନ ତଳେ ଅନୁଗୁଳ ଯିଏ SP ରହିଛନ୍ତି ଜଗମୋହନ ମିଲା, ସିଏ ହୁଏତ ଛାତି ବାଡ଼େଇକି କହିଲେ ଯେ ଆମେ ଏତେ ଲକ୍ଷ ବର୍ତ୍ତମାନ ଆମେ ଜୋରିମାନା ଆଦାୟ କରିସାରିଲୁଣି, ଆପଣମାନେ ସାଧାରଣ ଲୋକଙ୍କୁ ଜୋରିମାନା ଆଦାୟ କରିସାରି କରିପାରିବେ, କିନ୍ତୁ ଉପବାଚସ୍ପତିଙ୍କ ପୁଅ ଯିଏକି କଣ କୋଭିଡ କଟକଣା ଅଛି, ତପନ ବାବୁ ଅନୁଗୁଳରେ କ'ଣ କୋଭିଡ କଟକଣା ଅଛି, କ'ଣ ରେଷ୍ଟ୍ରିକ୍ସନ୍ ଅଛି, ଇଏ କେତେବେଳର ସମୟ ସନ୍ଧ୍ୟା ସମୟରେ ଏଭଳି ଏକ ପ୍ରୋଗ୍ରାମର ଆୟୋଜନର ଅନୁମତି ଦେଲା କିଏ? ଦେଖନ୍ତୁ ନିଶ୍ଚିତ ପକ୍ଷେ, ଦେଖ ଦୁର୍ଗାଶିଷ, ଯେଉଁ ଗାଇଡ଼ଲାଇନ୍ ଅନୁଗୁଳ ପ୍ରଶାସନ ପକ୍ଷରୁ ଯେଉଁ ଜାରି କରାଯାଇଛି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେମାନେ ସକାଳ 5ଟା ବା 7ଟା ସୁଦ୍ଧା ଖୋଲି ଦିନ 2ଟା ପର୍ଯ୍ୟନ୍ତ ସେମାନେ ଖୋଲିପାରିବେ, ଏବଂ ଯେଉଁ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ବିଶେଷ ଭାବେ ମେଡ଼ିସିନ ଦୋକାନ ଗୁଡ଼ିକ ଖୋଲା ରହିବ। ଏହା ଛଡ଼ା 2ଟା ପରଠାରୁ ପାଖାପାଖି ସନ୍ଧ୍ୟା 5ଟା ପରେ ଯଦି ଦେଖିବେ ସାଧାରଣ ଲୋକଙ୍କର ଯାତାୟାତ ଉପରେ ମଧ୍ୟ ରୋକ ଲଗାଯାଇଛି। ଇଏ ଯେଉଁ ଦୃଶ୍ୟ ଆମେ ଆଜି ଦେଖୁଛନ୍ତି, ଏ ଦୃଶ୍ୟ ଯେଉଁ ଦିନର ଘଟଣା କୁହାଯାଉଛି, ସେଟା ବିଳମ୍ବିତ ସନ୍ଧ୍ୟାରେ ଏ ଘଟଣା ଘଟିଛି, ପାଖାପାଖି ରାତି 8ଟାରୁ 9ଟା ଭିତରେ ଇଏ ଆକ୍ଟିଭିଟି ସେଟର ହେଇଥିବା ଯାହା ସୂଚନା ରହିଛି। ଯଦି ତପନ ବାବୁ, ଇଏ ବଡ଼ ପ୍ରଶ୍ନ ଯେ ରାତି 8ଟା ଭିତରେ ଯଦି ହେଇଛି ତାହେଲେ ପୁଲିସ ଜାଣିପାରିଲା ନାହିଁ କେମିତି, ନା ପୁଲିସ ଜାଣିଶୁଣି ଚୁପ୍ ରହିଲା ବର୍ଥଡେ ସେଲିବ୍ରେସନକୁ ତାକୁ ଭାଙ୍ଗିଲା ନାହିଁ, ଏଇଥିପାଇଁ ଯେ ସିଏ ହେଉଛନ୍ତି ସ୍ଥାନୀୟ ଶାସକ ଦଳର ବିଧାୟକଙ୍କ ପୁଅ ଏବଂ ସିଏ ହେଉଛନ୍ତି ଉପବାଚସ୍ପତିଙ୍କ ପୁଅ ଅନୁରାଗ ସିଂ, ଏଇଥିପାଇଁ ଗଲା ନାହିଁ ନା ପୁଲିସ ଜାଣିପାରିଲା ନାହିଁ? ଯଦି ଜାଣିପାରିଲା ନାହିଁ ଏଇଟା ତ ଗୋଟେ ଫେଲିଅର, ଆଉ ଯେତେବେଳେ ଏବେ ଭିଡ଼ିଓ ସାମ୍ନାକୁ ଆସିଛି ପୁଲିସ ଆକ୍ସନ୍ ନେବ କି, ଗୋଟେ ଉଦାହରଣ ସୃଷ୍ଟି କରିବ କି, ଇଏ ବଡ଼ ପ୍ରଶ୍ନ ତପନ। ନିଶ୍ଚିତ ପକ୍ଷେ ଦେଖନ୍ତୁ ଦୁର୍ଗାଶିଷ, ଏ ଦିଗରେ ହୁଏତ ଆମର ଖବର ପ୍ରସାରଣ ପରେ ହୁଏତ ଆଡ଼ମିନିଷ୍ଟ୍ରେସନ ଜାଗିବ ବା ପୋଲିସ ପ୍ରଶାସନ ଜାଗିବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ, ଆମେ ଆଶା କରିବା ଉଚିତ। କାହିଁକିନା ଏଭଳି ଏକ ଯେଉଁ ପରିସ୍ଥିତିରେ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟରେ ଏଭଳି ଆଚରଣ, ଏଭଳି ଘଟଣାକୁ ହୁଏତ ସହଜରେ ଗ୍ରହଣ କରାଯାଇ ନପାରେ। ଆପଣ ଯେଉଁ କହୁଛନ୍ତି ପୋଲିସର ଆକ୍ସନ କଥା କରିବା କଥା କୁହନ୍ତୁ, ନିଶ୍ଚିତ ପକ୍ଷେ ଚାପ ତ ରହିବ, ଯେହେତୁ ଶାସକ ଦଳର କଥା ଆସୁଛି ଏବଂ ଖୋଦ ଉପବାଚସ୍ପତିଙ୍କର ପୁଅ ଏଥିରେ ଇନଭଲ୍ଭ ଅଛନ୍ତି, ତେଣୁ ଚାପ ତ ନିଶ୍ଚିତ ପକ୍ଷେ ରହିବ। ତେବେ ସେ ଚାପ ଭିତରେ ପୋଲିସ କେତେ ଦୂର ନିଜର ଯେଉଁ ପୋଲିସ ମାନୁଆଲକୁ ଫଲୋ କରୁଛି, କେତେ ଦୂର ସେ CRPCକୁ ଫଲୋ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ନିଶ୍ଚିନ୍ତ ଭାବେ ଦେଖିବାକୁ ପଡ଼ିବ ଦୁର୍ଗାଶିଷ। ନିହାତି ତପନ, ମୁଁ ଏଇଥିପାଇଁ ଏ ପ୍ରଶ୍ନ ବି ଉଠାଉଛି କାରଣ ମୁଁ ଆଗରୁ ବି ଯେମିତି କହିଥିଲି ଝାରସୁଗୁଡ଼ାରେ ବି ଏମିତି କିଛି ହେଇଥିଲା, କୋଭିଡ ଗାଇଡ଼ଲାଇନକୁ ମାନି ନଥିଲେ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ, ସିଏ ବି ଗୋଟେ DRDAର କନଫରେନ୍ସ ହଲ୍ରେ ବିନା ଅନୁମତିରେ DRDA କନଫରେନ୍ସ ହଲ୍କୁ ଗଲେ, ସେଠି କାର୍ଯ୍ୟକ୍ରମ କଲେ, କୋଭିଡ ଗାଇଡ଼ଲାଇନ୍ ମାନିଲେ ନାହିଁ, ସାମାଜିକ ଦୂରତା ରକ୍ଷା କଲେ ନାହିଁ, 50ରୁ ଅଧିକ ଜଣଙ୍କୁ ଏକାଠି କଲେ। ମୁଁ ଯଦି ସରକାରୀ ଗାଇଡ଼ଲାଇନ୍ କଥା କହିବି, ସରକାରୀ ଗାଇଡ଼ଲାଇନ୍ ବି କହୁଛି ଯେ ଏକାଠି କରିପାରିବେ ନାହିଁ, ତାହେଲେ ଇଏ ଅନୁରାଗ ସିଂ କେମିତି ଏକାଠି କଲେ? ଯଦି ଆପଣ ଯାହା କହୁଛନ୍ତି ସେ ବୁଝାବୁଝି କରୁଛନ୍ତି, ଯେଉଁ ସ୍ଥାନୀୟ ବିଧାୟକ ତାଙ୍କର ଦାୟିତ୍ୱ ହେଉଛି ସେ ଉଦାହରଣ ସୃଷ୍ଟି କରିବେ, ଅନ୍ୟମାନେ ତାଙ୍କୁ ଫଲୋ କରିବେ, କିନ୍ତୁ ତାଙ୍କ ପୁଅ ନିଜେ କୋଭିଡ଼ ଗାଇଡ଼ଲାଇନ୍କୁ ମାନୁନାହାନ୍ତି, ଆଇନକୁ ଫୁ କରିଦେଉଛନ୍ତି,
ଇଏ କ୍ଷମତାର ବଳ, ଇଏ ପାୱାର ଯୋଗୁଁ ଏମିତି ହେଇଛି, ଆଉ ନିହାତି ଏହା ବିରୋଧରେ ଆକ୍ସନ୍ ହେବା କଥା। ଅନୁଗୁଳର ଜନସଚେତନ ସଚେତନ ନାଗରିକମାନେ ଏହା ବିରୋଧରେ ପ୍ରତିବାଦ କରିବେ। ନିଶ୍ଚିତ ପକ୍ଷେ ଦେଖନ୍ତୁ ଦୁର୍ଗାଶିଷ, ଯେଉଁଭଳି ଭାବେ ଘଟଣା ଘଟିଲାଣି ଏବଂ ଆମର ଯେଉଁ ଟେଲିକାଷ୍ଟ ମାଧ୍ୟମରେ ମଧ୍ୟ ମୁଁ ମୋବାଇଲରେ କିଛି ସର୍ଚ୍ଚ କରୁଥିଲି, ମେସେଜ ବି ଦେଖୁଛି ଯେ କିଛି ଲୋକ ଏଥିପ୍ରତି ତୀବ୍ର ବର୍ତ୍ତମାନ ପ୍ରତିକ୍ରିୟା ଦେଲେଣି। ଲୋକ ସାଧାରଣ ଲୋକ ଦେଖୁଛନ୍ତି ଯେତେବେଳେ ପୋଲିସର ବା ଜିଲ୍ଲା ପ୍ରଶାସନର ଯାହା ରହୁଛି ସାଧାରଣ ଲୋକଙ୍କ ପ୍ରତି ଯେଉଁଭଳି ଭାବେ ଆଚରଣ ରହୁଛି ଏବଂ ଏଭଳି ଏକ ପ୍ରତିଷ୍ଠାବାନ ଲୋକମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବେ ଆଟିଚ୍ୟୁଡ଼ ରହୁଛି, ନିଶ୍ଚିତ ପକ୍ଷେ ଆକୁ ନେଇକି କେଉଁଠି ନା କେଉଁଠି ଲୋକଙ୍କ ଭିତରେ ପୋଲିସ ପ୍ରଶାସନ ପ୍ରତି ନିଶ୍ଚିତ ପକ୍ଷେ ତାଙ୍କର ଯେଉଁ ବିଶ୍ୱାସ ହୁଏତ ଦିନକୁ ଦିନ କମୁଛି। କାହିଁକିନା ଲଗାତାର ଭାବେ ଆମର ଲଗାତାର ଯେଉଁ ରିପୋର୍ଟିଂ ଭିତରେ ଆପଣ ଦୁର୍ଗାଶିଷ ମଧ୍ୟ ଦେଖିଥିବେ, ଅନୁଗୁଳ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କେଉଁଠି ଅନୁଗୁଳ ଥାନାରେ କେତେବେଳେ ଏତଲା ରଖାଯାଉନାହିଁ, ଏତଲା ଫେରାଇ ନେବା ପାଇଁ କେତେବେଳେ କୁହାଯାଉଛି ଏବଂ କେତେବେଳେ ପୋଲିସ ଆକ୍ରମଣ କରୁଛି, ଏହି ତମାମ ଘଟଣା ଆପଣ ଦେଖୁଥିବେ ଲଗାତାର ଏହି ୱିକ୍ ଭିତରେ ବା 10-15 ଦିନ ଭିତରେ ଏ ସବୁ ଘଟଣା ଘଟିଲାଣି। ତେଣୁ ପୋଲିସର ଆଚରଣ ବି ଆପଣ ଅନୁମାନ କରୁଥିବେ ଅନୁଗୁଳ ଜିଲ୍ଲାରେ ପୋଲିସର ଆଚରଣ କିଭଳି ଅଛି। ମୁଁ ଯେଉଁଭଳି ଭାବେ କହୁଥିଲି ଆପଣଙ୍କୁ, ଜଗମୋହନ ମୀନା ଯିଏ ଏସ୍ପି ରହିଛନ୍ତି 3-4 ଦିନ ଭିତରେ ଗୋଟେ ପ୍ରେସ୍ ସେ ଭିଡ଼ିଓ କ୍ଲିପ୍ ଦେଲେ ଯେ ଆମେ ଏତିକି ଲୋକଙ୍କ ଠାରୁ ଜୋରିମାନା ଆଦାୟ କରୁଛୁ, ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ମାନିନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ବା ମାସ୍କ ପିନ୍ଧିନାହାନ୍ତି, ସେମାନେ ବାହାଦୁରୀ ମାରିକି କହିଲେ ଏ କଥାଟାକୁ। ଆଜି ସେମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି ଯେ ଏଭଳି ଯେଉଁ ଅଘଟଣ ଘଟିଛି, ଯେଉଁଭଳି ଭାବେ କଟକଣାକୁ କଣଠେସା କରାଯାଇଛି ଏବଂ ଯେଉଁ ଉପବାଚସ୍ପତି ବା ଅନୁଗୁଳ ବିଧାୟକଙ୍କର ପୁଅଙ୍କ କ୍ଷେତ୍ରରେ ଏ ଘଟଣା ଘଟିଛି, ଏ ନିଗରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନବ? ଭ୍ୟାଲିଡ୍ ପଏଣ୍ଟ ଆପଣ କଲାଣି। ସାଧାରଣ ଜନତାଙ୍କ ଠାରୁ ଫାଇନ୍ ଆଦାୟ କରିକି ଆପଣ ପ୍ରେସ୍ ମିଟ୍ କରୁଛନ୍ତି, ପ୍ରେସ୍ ରିଲିଜ୍ ଦେଉଛନ୍ତି, ଠିକ୍ ଅଛି ଯେ ଆଇନ ଭାଙ୍ଗିବ ତା ଏଗେନଷ୍ଟ ଆକ୍ସନ୍ ହେବ, କିନ୍ତୁ ଏଇଠି ସ୍ଥାନୀୟ ଶାସକ ଦଳର ବିଧାୟକ ବି ଆଇନ ଭାଙ୍ଗିଛନ୍ତି, ସେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିନାହାନ୍ତି, ସାମାଜିକ ଦୂରତା ରକ୍ଷା କରିନାହାନ୍ତି, ବର୍ଥଡେ ସେଲିବ୍ରେଟ କରିଛନ୍ତି ଯେଉଁଠି 20-30 ଅଧିକ ଲୋକ ସାମିଲ ହୋଇଛନ୍ତି, ତ ତାଙ୍କ ବିରୋଧରେ ଆକ୍ସନ୍ ହେବ ତ? ଏସ୍ପି ମହାଶୟ ଆପଣ ଦେଖୁଛନ୍ତି ତ, ଏ ଦୃଶ୍ୟକୁ ଦେଖୁଛନ୍ତି ତ? ଯଦି ଦେଖୁଛନ୍ତି ତାହେଲେ ଆପଣ ଆଇନକୁ ସମ୍ମାନ ଦିଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି ଆଇନ ଗୋଟେ ଉପବାଚସ୍ପତିଙ୍କ ପୁଅ ପାଇଁ ଅଲଗା ଆଉ ସାଧାରଣ ଜନତାଙ୍କ ପାଇଁ ଅଲଗା ନୁହେଁ, ଆଇନ ସମାନ। ଯଦି ତାହେଲେ ଆପଣ ଅନୁରାଗ ସିଂଙ୍କ ବିରୋଧରେ ଆକ୍ସନ୍ ନେବେ କି? ସେଠି ଆଉ ଯେଉଁ ଯେଉଁମାନେ ସାମିଲ ହୋଇଥିଲେ ଆପଣ ତାଙ୍କ ବିରୋଧରେ ଆକ୍ସନ୍ ନେବେ ତ? କାରଣ ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଯଦି ବିଧାୟକଙ୍କ ପୁଅ ବର୍ଥଡେ ସେଲିବ୍ରେଟ କରିପାରୁଛି ତାହେଲେ ଅନ୍ୟମାନଙ୍କ ମନରେ ଆସିବ ଯେ ଆମେ ବି କାହିଁକି କରିବୁ ନାହିଁ। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସନ୍ଧ୍ୟାବେଳେ ବର୍ଥଡେ ସେଲିବ୍ରେଟ ହେଲା ତାହେଲେ ପୋଲିସ କରୁଥିଲା କ'ଣ? ଗୋଟିଏ ଜାଗାରେ 30-40 ଜଣ ଲୋକ ଯଦି ଏକାଠି ହେଉଛନ୍ତି, ଏ ଖବର ଆପଣଙ୍କ ପାଖକୁ ଆସିପାରୁନାହିଁ ଦ୍ୟାଟ୍ ଟୁ ଅନୁଗୁଳ ଟାଉନରୁ, ତାହେଲେ ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ନା ଜାଣିଶୁଣି ଆପଣ ପୋଲିସ ପଠାଇ ତାକୁ ଅଟକାଇଲାନି, ଏଇଥିପାଇଁ ଯେହେତୁ ସେ ଶାସକ ଦଳର ସ୍ଥାନୀୟ ବିଧାୟକଙ୍କ ପୁଅ ଏବଂ ସେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପୁଅ। ତପନ, ଆମେ ଆଶା କରିବା ଯେ ପୋଲିସ ଆକ୍ଟିଭ ହେବ ଆଉ ଏଠି କିଛି ଆକ୍ସନ୍ ହେବ। ସରକାରୀ ଭାବରେ ଯିଏ ମାଜିଷ୍ଟ୍ରେଟ ଥିବେ, ଯିଏ କୋଭିଡ଼ ପରିଚାଳନା ଦାୟିତ୍ୱରେ ଥିବେ, ସିଏ ସୋ ମୋଟୋ କେସ୍ ଦେବେ ବୋଲି ଆମେ ଆଶା କରିପାରିବା। ତପନ, ଦେଖନ୍ତୁ ଦୁର୍ଗାଶିଷ, ଆପଣ ଯେଉଁଭଳି ଭାବେ କହୁଛନ୍ତି ଆଶା କଥା, ଯଦି ପୋଲିସ ବା ଆଡମିନିଷ୍ଟ୍ରେସନ ତାର ଦାୟିତ୍ୱଟି ନିଷ୍ଠାର ସହ ନିଭେଇବ ତାହେଲେ ଆକ୍ସନ୍ ତା ବାଟରେ ହେଇଯିବ ନିଶ୍ଚିତ ପକ୍ଷେ। ଏଇଠି କେଉଁଠି ନା କେଉଁଠି ଯେଉଁ ଘଟଣାଟି ଘଟିଲା, ଯଦି ପୋଲିସ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କର ଏହାର ଅର୍ଥ ହେଲା ସେମାନେ ସେମାନଙ୍କ ରୋଲ୍ଟା ଠିକ୍ସେ ନିଭେଇ ପାରିନାହାନ୍ତି। ଅନୁରାଗ ସିଂ ତାଙ୍କ ଘରୁ ବାହାରିଛନ୍ତି, ଗୋତମରା ଗାଁରେ ସେ ରହୁଛନ୍ତି ଏବଂ ପାଖାପାଖି 10-12 କିଲୋମିଟର ଡିଷ୍ଟାନ୍ସରୁ ସେ ଯେତେବେଳେ ଘରକୁ ବାହାରିକି ଆସିଲେ, ଅନେକ ହୁଏତ ଚେକ୍ପୋଷ୍ଟ ଅତିକ୍ରମ କରିକି ଆସିଥାଇ ପାରନ୍ତି, ପୋଲିସର ଚେକିଂ ରହୁଛି, ଚେକିଂ ପୋଷ୍ଟ ରହୁଛି ସନ୍ଧ୍ୟା ସମୟରେ ବିଶେଷ ଭାବେ, ସେଇଟା ହୁଏତ ସେଇଟା କ୍ରସ୍ କରିକି ଆସିପାରିଥାନ୍ତି ଏବଂ ଅନୁଗୁଳ ସହରରେ ଯେହେତୁ ସେ ଏହି ସେଲିବ୍ରେସନଟା କରିଛନ୍ତି ଏବଂ ପୁଣି ସେଠି କଟକଣାକୁ ଉଲ୍ଲଂଘନ କରିଛନ୍ତି ଏବଂ ପରବର୍ତ୍ତୀ ସମୟ ହୁଏତ ସେ ଘରକୁ ଫେରିଥିବେ, ଏତେ ତମାମ ଜିନିଷ ଘଟଣା ଘଟିଗଲା, ଦୀର୍ଘ ସମୟ ଧରି ଘଟିଗଲା, ଅନୁଗୁଳ ସହର ଭିତରେ ଘଟିଗଲା, ପୋଲିସ ଜାଣିପାରିଲା ନାହିଁ, ଏଇଟା ବିଡ଼ମ୍ବନା ଛଡ଼ା ଆଉ କିଛି କୁହାଯାଇ ନପାରେ। ତଥାପି ମୁଁ ସେହି କଥା ହିଁ ଆଉ ଥରେ ଦୋହରାଇବି ଦୁର୍ଗାଶିଷ, ଆଶା କରିବା କଥା ଅପେକ୍ଷା ପୋଲିସ ଆଉ ଆଡମିନିଷ୍ଟ୍ରେସନ, ମୁଁ ସେହି ଉପରେ ଜୋର ଦେବି ଯେ ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ଏହି ଘଟଣା ଏହି ଖବର ପ୍ରସାରିତ ହେବା ପରେ ସତ୍ୟାସତ୍ୟ ଅନୁସନ୍ଧାନ କରି ତାଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ଠିକ୍ ଭାବେ ତୁଲେଇ ଦେବେ ତାହେଲେ ଆକ୍ସନ୍ ତା ବାଟରେ ନିଶ୍ଚିନ୍ତ ପକ୍ଷରେ ହେବ ବୋଲି ମୋର ଆଶା ଦୁର୍ଗାଶିଷ। ନିହାତି, ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମ ଅନୁଗୁଳ ପ୍ରତିନିଧି ତପନ ଦାସ। ସେଇଠି ବଡ଼ ପ୍ରଶ୍ନ ଆସୁଛି, ଆମର ଯାହା ଟପିକ୍ ଥିଲା
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ ତାହେଲେ ଅନୁରାଗ ସିଂଙ୍କ ବିରୋଧରେ ଆକ୍ସନ୍ ହେବ କି? ଆଉ ସେଠାକାର ଯିଏ ଏସ୍ପି ମହାଶୟ, ଯିଏ କେତିକି ଜୋରିମାନା ହେଉଛି ତାର ପ୍ରେସ୍ ରିଲିଜ୍ ଦେଉଛନ୍ତି, ସିଏ ଦୃଢ଼ତାର ସହିତ ଏଠି ଆକ୍ସନ୍ ନେବେ କି ନା? ଇଏ ଯେହେତୁ ବିଧାୟକ, ଯେହେତୁ ବିଜେଡ଼ିର ବିଧାୟକ, ତ ତାଙ୍କ ଚେପାରେ, ତାଙ୍କ ଚାପରେ ଚୁପ୍ ବସିଯିବ ପୁଲିସ? ଇଏ ବଡ଼ ପ୍ରଶ୍ନ। ଏ ଖବରକୁ ନେଇକି ଆମେ ପରବର୍ତ୍ତୀ ସମୟରେ ବି ଆସିବୁ, କିନ୍ତୁ ବର୍ତ୍ତମାନ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ। ନମସ୍କାର।